जय जगन्नाथ मु दिवाकर दास आपण मानक प्रणाम करुच्ची आम मैंने आलोचना करते मेष राशि व्यक्ति विशेष मानकर जन्म ठार मृत्यु पर्यंत किभଳି भाव कटे ता सहित मेष राशि विशेष मानकर चरित्र किभଳି भाव होता है। जदि आपण वीडियो को देखी ना आपण चैनल को जाए वीडियो देखी दिंतु। चैनल ना हूँ भाव दिवाकर। ये चैनल रे मेष राशि व्यक्ति विशेष मान जे देखिपारे से कौन रही आगत भविष्य लक्षण आ मेष राशि व्यक्ति विशेष मान चरित्र। एवं आलोचना करबा वृष राशि व्यक्ति विशेष मानकर किभଳି भाବରେ ହୋଇଥାଏ ଚରିତ୍ର ଆଉ କିଭଳି ଭାବରେ ସେମାନଙ୍କର ଜୀବନ ଶୈଳୀ ଆଉ କଟିଥାଏ ସେମାନଙ୍କର ଦିନ। ଆଉ ଭକ୍ତବନ୍ଧୁ ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆପଣ ଜାଣିଛନ୍ତି ଏ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଏହା ପୃଥିବୀ ତତ୍ଵର ରାଶି ଏକ ସ୍ଥିର ରାଶି ଅଟନ୍ତି ବୃଷ ରାଶିର ବ୍ୟକ୍ତିବିଶେଷ ମାନ। ତ ସାଙ୍ଗେ ସାଙ୍ଗେ ଏମାନଙ୍କର କହିବା ଗୁଣଟା ବହୁତ ଥାଏ କାହିଁକିନା ହଠାତ୍ ଏମାନଙ୍କ ଉପରେ ପଡ଼ିଲେ ସାଙ୍ଗେ ସାଙ୍ଗେ କଥା ଆରମ୍ଭ କରିଦିଅନ୍ତି। ଆଉ ଭକ୍ତବନ୍ଧୁ ଏମାନେ ଅନ୍ୟ କଥାରେ ମଧ୍ୟ ବହୁତ ମୁଣ୍ଡ ପୁରାନ୍ତି ଯାହାଦ୍ୱାରା କ'ଣ ନା ନିଜେ ମଧ୍ୟ ନିଜ ଟେନସନକୁ ଡାକିକି ଆଣନ୍ତି। ସେମାନେ ଚାହାନ୍ତି ପ୍ରୋବ୍ଲେମଟା ମୁଁ ମୁଣ୍ଡ ପୁରାଇ ସଲ୍ଭ କରିଦେବି କିନ୍ତୁ ଓଲଟା ହିଁ ହୁଏ। ଆଉ ତା ସହିତ ଏମାନଙ୍କୁ ଯଦି ପିଲାବେଳ ଦେଖିବା ଏମାନେ ଶୀଘ୍ର କଥା ମଧ୍ୟ କୁହନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଯେଉଁମାନେ ପିଲାମାନେ ଯାହା ଘରେ ଜନ୍ମ ହୋଇଥିବେ ସେମାନେ ଶୀଘ୍ର କଥା କୁହନ୍ତି ଆଉ ସେଇ ଯେଉଁ ଅଭ୍ୟାସ ରହିଯାଏ ଶୀଘ୍ର କହିବାର। ଛୁଆବେଳୁ ଏମାନେ ବହୁତ ଚଳଚଞ୍ଚଳ। ଏମାନେ କେବେ ଘରେ ପିଲାବେଳେ ରହିବାକୁ ଭଲ ପାଆନ୍ତି ବହୁତ ସାଙ୍ଗସାଥି ମଧ୍ୟ ବନାନ୍ତି। ଏମାନେ କ୍ଷଣକୋପି ହୋଇଥାନ୍ତି ଆଉ ରାଗିଗଲେ ସବୁକିଛି ସରିଯାଏ। ତେଣୁ କ୍ରୋଧ ଆସିଗଲେ ଏମାନେ ନିଜେ କ'ଣ କରନ୍ତି ଜାଣିପାରନ୍ତି ନାହିଁ। କ୍ରୋଧଟା ବି ବେଳେବେଳେ ବିବେକକୁ ନଷ୍ଟ କରିଦିଏ। ସେଥିପାଇଁ ଭାଗବତ କହନ୍ତି କ୍ରୋଧ ଯେ ପ୍ରଳୟର ଜଳ ବୁଡ଼ାଇ ବିବେକ ସକାଳ। କ୍ରୋଧ ବାତ୍ୟା ଏକା ଭଳି କାହିଁକିନା କ୍ରୋଧ ଗଲା ପରେ କ୍ଷୟକ୍ଷତି ହିସାବ ହୁଏ ଆଉ ବାତ୍ୟା ଗଲା ପରେ କ୍ଷୟକ୍ଷତି ହିସାବ ହୁଏ। ତ ସେଥିପାଇଁ ଏମାନେ ଯାହାକୁ ଭଲ ପାଇବେ ତା ପାଇଁ ଜୀବନ ଦେଇଦେବେ ଆଉ ଯାହାକୁ ଘୃଣା କରିବେ ବିଲକୁଲ ତା ମୁହଁକୁ ବି ଅନେଇବେନି। ଆଉ ଏମାନେ ସବୁଥିରେ ଆଡଜଷ୍ଟ ହିଁ କରିଦିଅନ୍ତି। କିନ୍ତୁ ଏମାନଙ୍କର ରାଶିର ସ୍ୱାମୀ ଯେହେତୁ ଶୁକ୍ର ଏମାନେ ସବୁବେଳେ ଭୋଗ ବିଳାସୀ ଅଟନ୍ତି। ସବୁବେଳେ ଯାହା ପିନ୍ଧିବେ ବ୍ରାଣ୍ଡେଡ୍ ହିଁ ପିନ୍ଧିବେ ଅର୍ଥାତ୍ ଭଲ ଜିନିଷ ହିଁ ପିନ୍ଧିବେ। ଭଲ ବୁଟ୍ ପୁଅ ପିଲା ହେଇଥିଲେ ଭଲ ବୁଟ୍ ଭଲ ଚଷମା ଭଲ ଡ୍ରେସ୍ ସେମାନେ ଯାହା ସଞ୍ଚୟ କରି ରଖିଥିବେ ଏଇଥିରେ ହିଁ ସାରିଦେବେ। ଆଉ ତା ସହିତ ଝିଅମାନେ ସେମାନେ କ'ଣ କରିବେ ନିଜକୁ ସଜେଇ ହେବାକୁ ମଧ୍ୟ ବହୁତ ଭଲ ପାଆନ୍ତି। ତା ସହିତ ଆଉ କ'ଣ ନା ଏମାନେ ସଞ୍ଚୟ କରିବାକୁ ବହୁତ ଭଲ ପାଆନ୍ତି। ହେଲେ କେହି ଯଦି ବିପଦରେ ପଡ଼ିଲେ ଏମାନେ କ'ଣ କରନ୍ତି ନା ସେ ସଞ୍ଚୟ ରାଶିକୁ ମଧ୍ୟ ଦେଇଦିଅନ୍ତି। ବେଳେବେଳେ ଏମାନଙ୍କୁ ଧାର ପଇସା ମଧ୍ୟ ମିଳିବା ବଡ଼ କଷ୍ଟକର ହୋଇଥାଏ। ଯାହାଙ୍କୁ ସାହାଯ୍ୟ କରନ୍ତି ସେଇମାନେ ଏମାନଙ୍କୁ ହଇରାଣ କରନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷ ସରଳ ବିଶ୍ୱାସୀ ହୋଇଥାନ୍ତି। ଏମାନେ ବିଶ୍ୱାସରେ ଘାତକୁ ମଧ୍ୟ ଅନ୍ୟମାନେ କରନ୍ତି। ତା ସହିତ ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ସବୁବେଳେ ନିନ୍ଦା ହିଁ ଶୁଣନ୍ତି। ଯାହା ପାଇଁ ଯେତେ ଭଲ ଚିନ୍ତା କଲେ ବି ସେମାନେ ନିନ୍ଦା ହିଁ ଶୁଣନ୍ତି। ତା ସହିତ ଆପଣ ମନେ ଏମାନେ ମାଇଣ୍ଡରେ ବହୁତ ସାର୍ପ ଅଛନ୍ତି। ତୃତୀୟ ଘର ସ୍ୱାମୀ ଚନ୍ଦ୍ର ଏମାନେ ଭ୍ରମଣ ପ୍ରିୟ ମଧ୍ୟ ଅଟନ୍ତି। ପାଠ ପଢ଼ି ବହୁତ ବେକାର ଲାଇଫ୍ ଜୀବନ ବଞ୍ଚନ୍ତି। ଏମାନେ ବହୁତ ପାଠ ପଢ଼ିଥିବେ କିନ୍ତୁ ପାଠ ଅନୁସାରେ ଚାକିରି ଏମାନଙ୍କୁ ମିଳିନଥାଏ। ସେମାନେ ବହୁତ ବେକାର ଲାଇଫ୍ ହିଁ ବଞ୍ଚନ୍ତି। ଆଉ ବେଳେବେଳେ କ'ଣ ହୁଏ ନା ଏମାନେ ଯେଉଁଠି ଚାକିରି କ୍ଷେତ୍ରରେ ମଧ୍ୟ ରହିଥାନ୍ତି ସେମାନେ କଳ୍ପ ଦରମା ସେମାନେ ଦରମା ହିଁ ସେମାନଙ୍କ ମନକୁ ଆସିନଥାଏ। ସେମାନେ ଚାହାନ୍ତି ଆଠୁ କିଛି ଭଲ ଜିନିଷ ମିଳିଯାଆନ୍ତେ କି ଏଇଭଳି। ଆଉ ଅନେକ ମଧ୍ୟ ଚାକିରି ସନ୍ଧାନରେ ରହି ରହି ବୟସ ମଧ୍ୟ ଗଡ଼ି ଯାଉଥାଏ। ତା ସହିତ ଏମାନେ ପ୍ରେମରେ ସଫଳତା କେବେ ମିଳେ ନା। ଆଉ ଯଦି ପ୍ରେମରେ ସଫଳତା ମିଳେ ବା ବିବାହ ହୁଏ ପ୍ରେମ ହୋଇ ବିବାହ ହୁଏ ତାପରେ ଝଗଡ଼ା ଆରମ୍ଭ ହୋଇଯାଏ। ଛୋଟ ଛୋଟ କଥାରେ ବହୁତ ଝଗଡ଼ା ଆରମ୍ଭ ହୋଇଯାଏ ପ୍ରେମ ବିବାହ ହେଲେ। ଆଉ ସେମାନେ ଯେମିତି ପ୍ରେମ ବିବାହ କରି ଯେମିତି ବହୁତ ବଡ଼ ଭୁଲ କରିଛନ୍ତି ସେମାନେ ଭାବନ୍ତି। ଆଉ ତା ସହିତ ବିଜନେସ୍ କାରବାରରେ ଏମାନଙ୍କର ଏତେ ଭଲ ହୁଏ ନା। ତ ସେଥିପାଇଁ ସେମାନେ କ'ଣ କରନ୍ତି ନା ମଝିରେ ମଝିରେ ମଧ୍ୟ ବିଜନେସ୍ ବନ୍ଦ କରିବାକୁ ପଡ଼େ। ପରୋପକାର କରି ଜୀବନ କଟିଯାଏ। ଏମାନେ ଆଧ୍ୟାତ୍ମିକବାଦୀ ମଧ୍ୟ ବୃଷ ରାଶି ବ୍ୟକ୍ତି ହୋଇଥାନ୍ତି। ଏମାନେ ପରୋପକାର କରିବାକୁ ସବୁବେଳେ ମଧ୍ୟ ଭଲ ପାଇଥାନ୍ତି। ଭକ୍ତବନ୍ଧୁ ଏମାନଙ୍କୁ 62 ବର୍ଷ ପରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯାଏ। ଆଣ୍ଠୁ ଅଣ୍ଟା ଜନିତ ସମସ୍ୟା ଏମାନଙ୍କୁ ବିଶେଷ ଭାବରେ ଦେଖାଯାଏ। ତା ସହିତ ସୁଗାର ହାର୍ଟ ଏମାନଙ୍କୁ ଶୀଘ୍ର ଆଟାକ୍ କରେ। ତ ସେଥିପାଇଁ ଆପଣମାନେ ମନେ ରଖିଥାନ୍ତୁ ଉଠୁଥିବା ସୂର୍ଯ୍ୟକୁ ବୃଷ ରାଶିର ବ୍ୟକ୍ତି ସେମାନେ ଜଳ ଚଢ଼ାନ୍ତୁ। ଘରେ ସୁନ୍ଦରକାଣ୍ଡ ହନୁମାନଜୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ସୁନ୍ଦରକାଣ୍ଡ ପାଠ କରନ୍ତୁ। ହନୁମାନ ଚାଳିଶା ନିହାତି ଭାବରେ ପାଠ କରନ୍ତୁ। ଆଉ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଗଲେ ବୃଷ ରାଶି ବ୍ୟକ୍ତି ବହୁତ ଲାଭ ପ୍ରାପ୍ତି ହୁଅନ୍ତି। ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ। ଆଉ ଚ୍ୟାନେଲ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବୃଷ ରାଶି ବ୍ୟକ୍ତି ସେମାନେ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ ଏହା କେତେ ସତ କେତେ ମିଥ୍ୟା ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତା ସହିତ ଯଦି ଆପଣଙ୍କ ବୃଷ ରାଶି ହୋଇନଥାଏ ଅନ୍ୟମାନେ ଯାହାଙ୍କର ବୃଷ ରାଶି ତାଙ୍କ ପାଖକୁ ନିଶ୍ଚିନ୍ତ ଭିଡ଼ିଓଟି ସେୟାର କରିଦେବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ
ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ଵ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ। ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନ ମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ। ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।